नमस्कार अर्गस अपडेट को स्वागत करछु मुचिनमई प्रथमे हेडलाइंस मुंबई कोविड केयर सेंटर रे अग्निकांड आईसीयू रे निया लागी 13 रोगी जीवंत दग्ध पालघर विजय वल्लभ हॉस्पिटल रो आसला दुखद खबर अन्य गुरुतर रोगी को पाखरे थिबा अन्यत्र हॉस्पिटल को स्थानांतर कोरोना स्थिति को लेकर आज प्रधानमंत्री को उच्चस्तरीय बैठक अधिक प्रभावित राज्य मुख्यमंत्री ऑक्सीजन निर्माताओं के साथ करेंगे आलोचना ऑक्सीजन संबंधी रिव्यू मीटिंग करवार कार्यक्रम कोविड कटकणा नहीं मुख्य शासन सचिवों बड़ घोषणा वेस्ट बेंगल फेरिले 14 दिन बाध्यतामूलक क्वारंटाइन पश्चिमबंग को लगी सब रास्तार हो कड़ा चेकिंग दुईट डोज वैक्सीन नहीं घर को जवाक अनुमति कोरोना कोपठ बढ़ी गला प्रवासी टेंशन हॉटस्पॉट राज्य गां मुहां हजार हजार प्रवासी काम देवा राज्य सरकार बड़ चैलेंज ब्रह्मपुर में पुणि फेरिला बाउंश बैरिकेड महानगर निगम अंचल परिबा हाट और दुकान सामने अवरोध सामाजिक दूरता रखी ग्राहक किणवे सामग्री भद्रक वासुदेवपुर मिलीघेरी गांव में चढ़ाऊ बेआईन आधार कार्ड प्रस्तुत बेले धरला पुलिस जनक गिरफ्त करने प्रिंटर और मेसनारी जबत वर्षा को घर तेड़ चली षड्र फेसबुक रे पोस्ट पर खोलीगला सांसद अनुभव महांती असल चेहरा कटक नंदी साही घरे एका रोचंती वर्षा शेष राजकीय ठाणी रे जेल रे अयस करुला हायदर संबलपुर जेल रो बाहरी कैदी विस्फोरक बयान गैंगस्टर पर आसुला मटन चिकेन तीन वर्ष रहणी जेल रो बाहरी 24 थर एथर संपूर्ण खबर कोविड हॉस्पिटल रे अग्निकांड घटी 13 जणकर मृत्यु घटी महाराष्ट्र रो पालघर जिले रे विरार वेस्ट स्थित विजय वल्लभ कोविड केयर हॉस्पिटल रे एही दुर्घटना घटी भोर 3:15 मिनिट रे आईसीयू यूनिट रे प्रथमे निया लागिथिला आ घटनास्थल रे अग्नि निर्वापक टीम आसी निया लिभाइथिले सकाळ 5:30 मिनिट बेळकु एही निया लिभिथिला मोट 17 जण आईसीयू रे थिले एजापत 13 जणकर मृत्यु होईछि हेले बाकी 5 जणकु आउ एक हॉस्पिटल को स्थानांतर करा जाइछि कोविड हॉस्पिटल रे अग्निकांड घटी 13 जणकर मृत्यु महाराष्ट्र रो पालघर जिला रो बिरवार वेस्ट स्थित विजय वल्लभ कोविड केयर हॉस्पिटल रे दुर्घटना घटी भोर 3:15 मिनिट रे आईसीयू रे निया लागिथिला एवं घटनास्थल रे निर्वापक टीम आसी निया लिभाइथिला सकाळ 5:30 मिनिट बेळकु निया लिभिथिला किंतु 17 जण आईसीयू रे थिबा समय रे 13 जणकर घटनास्थल रे ही मृत्यु घटी एवं बाकी 5 जणकु अन्यत्र हॉस्पिटल को स्थानांतर करा जाइछि आज कोरोना स्थिति नहीं प्रधानमंत्री मोदी तीनोटी गुरुत्वपूर्ण बैठक करेंगे सकाळ 9:00 मोदी कोविड समीक्षा आरंभ करेंगे 10:00 अधिक संक्रमित राज्यर मुख्यमंत्री करेंगे आलोचना दिन 12:30 ऑक्सीजन संबंधी समीक्षा बैठक करिबार कार्यक्रम रही देश में वर्तमान अनेक जगार ऑक्सीजन आवश्यक वृद्धि पाई प्रधानमंत्री नरेन्द्र मोदी अपराह 5:00 वर्चुअल माध्यम से पश्चिमबंग लोक संबोधित करेंगे 4 जिलार 56 विधानसभा निर्वाचन मंडल में 4 रैली से संबोधित करिबार कार्यक्रम रहितला किंतु देश रे कोरोना रो स्थिति को नजर रखी प्रधानमंत्री निजर गस्त बातिल करछन्ते पश्चिमबंगरे कोरोना रो ट्रिपल म्यूटेंट चिन्हट हेबा परे ओडिशा सरकार नुआ गटकणा जारी करिछन्ते पश्चिमबंगरो आसुतिबा समस्ते बाध्यतामूलक भाव 14 दिनिया क्वारंटाइन रहिबे सेपरि पश्चिमबंग सीमा को लागिथिबा समस्त रास्तारे कड़ाकड़ी हेबा चेकिंग एने घोषणा करिछन्ते मुख्य शासन सचिव सेपरि पश्चिमबंगरो फेरुथिबा व्यक्ति चाहिले पेड क्वारंटाइन रे रहिपरिबे विमान रे आसले भी क्वारंटाइन रे रहिबे तबे होम क्वारंटाइन रे जाइपरिबेनि कोनोसी व्यक्ति दुईट डोज वैक्सीन नैथिले घर को जाइपरिबे पश्चिमबंगरे भयंकर हुछि कोरोना वायरस सेठारे अधिक भयंकर ट्रिपल म्यूटांट वैरियंट राज्य को ट्रिपल म्यूटांट वैरियंट रु रोकिबा पई एही निष्पत्ति निया जाइथिबा मुख्य शासन सचिव कहिछन्ते गत किछ दिन धरि कोविड पॉजिटिव संख्या हम राज्य रे बहुत द्रुतगति रे बढ़ी चलछे आपण जानछन्ते एवं मोस्टली छत्तीसगढ़ बॉर्डर रे जो डिस्ट्रिक्ट सब अछि से डिस्ट्रिक्ट रे प्रथमे बहुत अधिक केस होतला वर्तमान बढ़ुछि किंतु
वर्तमान जो मेजर थ्रेट अच्छे हमें जहाँ देखुचु वेस्ट बेंगल रे जो जनरल इलेक्शन चलचे वेस्ट बेंगल रे बहुत अधिका संख्या रे वर्तमान कोविड पॉजिटिव केस डिटेक्शन होचे मोर देन 10,000 केसेस तंकर प्रतिदिन होचे एवं सबुठो इम्पोर्टेंट हला गोटे नुआ स्ट्रेन जोटा ट्रिपल म्यूटेंट वेरिएंट कहउछन्ती कोविड रो जोटा कि बहुत भयंकर वायरस सेटा वेस्ट बेंगल रे डिटेक्ट होइछि एवं सेतिपाई राज्य सरकार आज निष्पत्ति नेइछन्ती वेस्ट बेंगल रो जेकोनोसी लोक ओडिशा को आसिबे सेमानको 14 दिन क्वारंटाइन रखा जिवो बालेश्वर एवं मयूरभंज जिलापाल एसपी मानको इंस्ट्रक्शन दिया हैछि वेस्ट बेंगल रो जत्ते बॉर्डर रास्ता सब अछि सब रास्ता रे सेमाने चेक पोस्ट करिवे एवं कंप्लीटली 100% चेकिंग करा जिवो जो माने पश्चिमबंग रु आसुछन्ति समस्तक चेकिंग करा जिवो एवं जो मानक पाखरे 48 आवर्स भितर आरटीपीसीआर नेगेटिव रिपोर्ट बा दीटा डोज वैक्सीन नेथिबार रिपोर्ट नथिबो समस्तक आमे आमर जो क्लस्टर टीएमसी जो अछि क्लस्टर टीएमसी रे तांगो 14 दिन पई रखा जिवो सरकारक तरफ रु बॉर्डर एरिया रे कलेक्टर माने अकोमोडेशन अरेंज करछन्ति सेठी 14 दिन पंद रखा जिवो एवं सेमानको खाइबा को दिया जिवो एवं जो माने चाहिबे सेमाने पेड क्वारंटाइन रे मध्ये सेमाने रहि परिबे जे सेमाने चाहिबे सेमानको पई लॉजिंग हाउस एवं होटल आमे नियरेस्ट टाउन मानकरे मध्ये अरेंज करिवो एवं सेठी सेमाने पेमेंट करिके सेमाने रहि परिबे किंतु 14 दिन रखा जिवो ता छडा वेस्ट बेंगल रो जो फ्लाइट सब आछि भुवनेश्वर के एवं झारसुगुडा को से फ्लाइट रे मध्ये जो माने आसीबे समस्तक 14 दिन क्वारंटाइन रे इंस्टीट्यूशन क्वारंटाइन बा गवर्नमेंट रो क्वारंटाइन सेंटर बा पेमेंट बेसिस रे जो क्वारंटाइन सेंटर सब कराई छि होटल्स बा लॉजिंग रे सेठी मध्ये से माने को रखा जिवो से माने तबे संपर्कित अधिक सूचना पई हम प्रतिनिधि हम सहित जोडी होइछन्ते रंजन दास रंजन वर्तमान जो सूचना दौले जे मुख्य शासन सचिव जो कथा कहते जे वास्तविक भाव में पश्चिमबंग जो मैंने आसपे 14 दिनिया क्वारंटीन रेबे कारण पश्चिमबंग में वर्तमान ट्रिपल म्यूटेंट चिन्हट हो जहाँ अधिक सांघातिक तेज वर्तमान किभली चली जो कहला पश्चिमबंग जो सीमांतवर्ती अंचल गुड़िक रही सेगुड़िक कड़ा जांच कर चेकिंग कौन रही पूरा स्थित रंजन शुणी पार्टी वर्तमान जो सब चेकिंग पॉइंट करा जाइथिला पश्चिमबंग रु ओडिसा जो रही सीमांतवर्ती अंचल गुड़िक सेठी चेकिंग करा जिवो बोली जहां कड़ाकड़ी निर्देश रही वर्तमान स्थिति कौन रही कि भली चली छि चेकिंग निश्चित पक्ष चिन्मय देखंतो जो पश्चिमबंग बॉर्डर अछि जो हमर मयूरभंज जिला को संलग्न करूछि जो बॉर्डर के अछि चक्सुलियापदा बॉर्डर सारे आमे वर्तमान रहिछु जो चक्सुलियापदा बॉर्डर रे रहिछि परिस्थिति रहिछि से परिस्थिति कहवाक बर्तमान कहवाक गले बर्तमान अबाध में बर्तमान लोक मैंने जावास करो बेंगल पटु वेस्ट बेंगल पटु अच्छी रास्ता रही से रास्तार लोक मैंने जावास कर बर्तमान पुलिस प्रशासन पक्ष आरंभ हो चेकिंग टी आरंभ होगा जहां आम सम्मुखें आरंभ होगा आम कहीपर जो गत कथा कहुच्छे गत काल पक्ष राज्य सरकार गोटे प्रकार समस्त प्रकार जिते बड़े सूचना दे सारी कार्यकारी करने जिला प्रशासन को जान सारी तार परिप्रेक्षी जो कहुच्छे मयूरभंज जिलार मयूरभंज जिलार जो पुलिस विभाग अच्छी पुलिस विभाग गत काली कड़ा पहरा आम सम्मुखें सीधा सड़क पुलिस आसिक आम सम्मुखें पहुंचले बर्तमान मध्य मुझे चित्र देखा चाहिए देखते पुलिस बर्तमान समुदाय कह दु तीन जन पुलिस आसिक पहुंचा जहां कहपे बर्तमान चेकिंग आरंभ होती ये हूँ पश्चिमबंग सीमांतवर्ती इलाका जो चक्सुलियापदा बॉर्डर कहुए यही हम बॉर्डर रही पश्चिमबंग को भाग करा को वर्तमान मयूरभंज जिलार ये हूँ चेकपोस्ट रही गोटे पक्ष कहुपे जो मुझे चित्र देखा चाहिए देखते सीधा सड़क यही बॉर्डर मध्य रही जो गेट जो लेखा जाए पश्चिमबंग सीमांतवर्ती इलाका अच्छी सीधा सड़क चित्र रही लोक मैंने बर्तमान बैक रे चली चली हौ अटो रे हौ जावास कर बर्तमान एठार स्थानीय अंचलवासी अच्छा स्थानीय अंचलवासी के कहवा अनुसार एठार बर्तमान आहरी कड़ा सुरक्षा दरकार हूँ जो बॉर्डर रही बॉर्डर सीमा को सिल करवा दरकार हूँ
ଆରେ ଗୋଟେ ପକ୍ଷରେ ଆମ ପାଖରେ ଅଛନ୍ତି ମଧ୍ୟ ପୋଲିସ ପ୍ରଶାସନର ଅଧିକାରୀ ଜଣେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ଗୋଟେ କଥା ରଖିବା, ଆଜ୍ଞା ଯୋଉ ବର୍ଡର ସିଲ୍ କଥା ହେଇଛି କେତେବେଳେ ପହଞ୍ଚିଲେଣି, କେତେବେଳେ ଆରମ୍ଭ ହେଲାଣି? ରଞ୍ଜନ ବାବୁ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଯୋଡି ହୋଇଥିଲେ। ଏବଂ ମୟୂରଭଞ୍ଜରେ ପଶ୍ଚିମବଙ୍ଗ ସୀମାନ୍ତରେ ଯେଉଁ ସବୁ ରହିଛି ଅଞ୍ଚଳ ଗୁଡିକ, ସେଠି କିଭଳି ଭାବରେ କଡା ଚେକିଂ ଚାଲିଛି ସେ ନେଇ ଅଧିକ ସୂଚନା ଦେଉଥିଲେ। ଓଡ଼ିଶା ବଢ଼ାଇଲା ସାହାଯ୍ୟର ହାତ। ଦେଶର ବିଭିନ୍ନ ରାଜ୍ୟରେ ଦେଖାଯାଉଥିବା ଅକ୍ସିଜେନ୍ ସଙ୍କଟ ଦୂର କରିବେ ରାଜ୍ୟ ସରକାର। ମହାମାରୀର ଦ୍ୱିତୀୟ ଲହରୀରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ସଙ୍କଟ ଦେଖାଯାଇଛି, ଆଉ ଏହି ସଙ୍କଟ ଦୂର କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ରକୁ 22 ଟନ୍ ଅକ୍ସିଜେନ୍ ପଠାଯାଇଛି। ଅନୁଗୁଳ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ନେଇ ଏକ ବିଶାଳ ଟ୍ୟାଙ୍କର ବିଶାଖାପାଟଣା ଯାଇଛି। ସବୁ ସ୍ଥାନରେ ଯେପରି ଧାର୍ଯ୍ୟ ସମୟରେ ଅକ୍ସିଜେନ୍ ଟ୍ୟାଙ୍କର ପହଞ୍ଚିପାରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ପୁଣି ଥରେ ଫେରିଲା ବାଉଁଶ ବ୍ୟାରିକେଡ୍। ବ୍ରହ୍ମପୁର ମହାନଗର ନିଗମରେ ପ୍ରତ୍ୟେକ ପରିବା ବଜାର ଏବଂ ଉଠା ଦୋକାନୀ ବସୁଥିବା ରାସ୍ତାରେ କରାଯିବ ବ୍ୟାରିକେଡ୍। ଲୋକଙ୍କ ଭିଡ଼କୁ ଦେଖି ମହାନଗର ନିଗମ ଏଭଳି ପଦକ୍ଷେପ ନେଇଛି। ସହରରେ ବିଭିନ୍ନ ଭେଣ୍ଡିଂ ଜୋନ୍ରେ ନିର୍ମାଣ କରାଯାଉଛି ବାଉଁଶ ବ୍ୟାରିକେଡ୍। ଗତବର୍ଷ ଭଳି ବାଉଁଶ ବ୍ୟାରିକେଡ୍ ବାହାରେ ରହି ଗ୍ରାହକ ଜିନିଷ କିଣିପାରିବେ। ଡରାଉଛି କରୋନାର ଦ୍ୱିତୀୟ ଲହର। ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ଦେଶରେ ହୁହୁ ହୋଇ ବଢ଼ୁଥିବା ବେଳେ ଓଡ଼ିଶାରେ ସ୍ଥିତି ସଙ୍ଗୀନ ହେଉଛି। କରୋନାର ଦ୍ୱିତୀୟ ଲହର ରୂପ ବଦଳାଇବା ସହ ଲକ୍ଷଣ ବି ବଦଳାଉଛି। ଆସନ୍ତୁ ଦେଖିବା ଆପଣ କେମିତି ଜାଣିବେ କରୋନାରେ ସଂକ୍ରମିତ ହୋଇଛନ୍ତି, କ'ଣ ଏହାର ଲକ୍ଷଣ, କ'ଣ ଆଉ କେତେବେଳେ ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିବ। ଏବେ କରୋନାର ସେକେଣ୍ଡ ୱେଭ୍ ଚାଲିଛି, ଆଉ ଏବଂ ଏହି ସେକେଣ୍ଡ ୱେଭ୍ଟି ପ୍ରଥମ ଅପେକ୍ଷା ଆହୁରି ଡରେଇଲାଣି। ସମସ୍ତେ କାଫି ଡରିକି ଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ବତେଇବାକୁ ଚାହିଁବି ଯେ ଆପଣ ଡରନ୍ତୁ ନାହିଁ। ପ୍ରଥମ ଲହରଠାରୁ ଅଧିକ ଭୟଙ୍କର କରୋନାର ଦ୍ୱିତୀୟ ଲହର। ଏମିତିକି ଆଣ୍ଟିଜେନ୍ରେ ପ୍ରଥମେ ନେଗେଟିଭ୍ ଆସିବା ପରେ ଆର୍ଟିପିସିଆର୍ ଟେଷ୍ଟରେ କରୋନା ପଜିଟିଭ୍ ଆସୁଛି। କିଛି କ୍ଷେତ୍ରରେ ଆର୍ଟିପିସିଆର୍ ଟେଷ୍ଟରେ ବି ପଜିଟିଭ୍ ଜଣାପଡ଼ୁନି, ଭୂତାଣୁ ସିଧା ଫୁସ୍ଫୁସ୍କୁ ଆକ୍ରାନ୍ତ କରୁଛି। ତେବେ କ'ଣ ସବୁ ଲକ୍ଷଣ ଥିଲେ ଆପଣ କରୋନାରେ ଆକ୍ରାନ୍ତ ଜାଣିପାରିବେ, ଶୁଣନ୍ତୁ। ଆପଣଙ୍କୁ ଯଦି ଅଳ୍ପ ଟିକେ ଜ୍ୱର ଅଛି ତାହେଲେ ଆପଣ ପାରାସିଟାମଲ୍ ଘରେ ହିଁ ନେଇପାରିବେ। ଆଉ ଯଦି ଅନ୍ୟ ଗୁଡ଼ାଏ ଲକ୍ଷଣ ଜ୍ୱର ସାଙ୍ଗରେ ଅଛି, ଯେମିତିକି ଶୁଖା କାଶ ହେଲା, ହାତ ଗୋଡ଼ ବହୁତ ଘୋଳା ବିନ୍ଧା ହେଲା, ମୁଣ୍ଡ ବଥା ହେଉଛି, ବାନ୍ତି ହେଉଛି, କିମ୍ବା ତରଳ ଝାଡ଼ା ହେଉଛି, ତାହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିଜେ ଯଦି ଡାଉଟ୍ କରୁଛନ୍ତି ସଂକ୍ରମିତ ବୋଲି ତାହେଲେ ଘରେ ନିଜେ ଅଲଗା ରହନ୍ତୁ। ସଂକ୍ରମିତ ଯଦି ଘରେ ଅଲଗା ରହନ୍ତୁ, ଅଲଗା ବାଥରୁମ୍ ୟୁଜ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ମିଳାମିଶା କରନ୍ତୁ ନାହିଁ, ଯଥାସମ୍ଭବ ଦୂରେଇ ରହନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ପାଣି ଭଲ ଆମାଉଣ୍ଟରେ ପିଅନ୍ତୁ, ଦିନକୁ ମିନିମମ୍ 10 ଗ୍ଲାସ୍ ଅଫ୍ ୱାଟର୍ ପିଇପାରିବେ ଯଦି କିଛି ଅସୁବିଧା ହେଉଛି। ୟାଠୁ ଯଦି ଆପଣଙ୍କୁ ଘରେ ବସିକି ପଲ୍ସ ଅକ୍ସିମିଟର ଦ୍ୱାରା ଆପଣ ନିଜର ଅକ୍ସିଜେନ୍ ଲେବେଲ୍ ଚେକ୍ କରିପାରିବେ, 94ରୁ ଯଦି ତାହା ତଳକୁ ଗଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଆନ୍ତୁ, ତା ଉପରକୁ ରହୁଛି, ଚିନ୍ତା କରିବାର କୌଣସି ଦରକାର ନାହିଁ। ଏବେ ଆସନ୍ତୁ ଜାଣିବା କରୋନା ହେଲେ କ'ଣ କରିବେ ଓ କ'ଣ ନ କରିବେ, ଆଇସୋଲେସନରେ ରହି କେମିତି ନିଜର ଯତ୍ନ ନେବେ, ରୋଗ କେତେ ଗୁରୁତର ହେଲେ ଆପଣ ହସ୍ପିଟାଲକୁ ଯିବେ। ଗୋଟେ କଥା ହେଲା, ଏବେ ବି ରହିଲା ଯେ ଆମର ଜ୍ୱରଟା ଏବେ ବି ଅଛି। ଜ୍ୱରଟା ଆମର ଗୋଟେ ପ୍ରମୁଖ ଇଏ, ଜ୍ୱର ଏବଂ କାଶ, ଏଇ ଦୁଇଟା ଗୋଟେ ପ୍ରମୁଖ ଲକ୍ଷଣ ଏବେ ବି ରହୁଛି। ତା ସାଙ୍ଗରେ ଏଥିରେ କିଛି ନୂଆ ଲକ୍ଷଣ ଦେଖାହେଉଛି, ଯେମିତି ଆଖିଟା ଆପଣ ପିଙ୍କ କଲର୍ ହେଇଯିବା କି ନାଲି ଟିକେ ଟାଇପ୍ର ପଡ଼ିବା, କାନକୁ ଟିକେ କମ୍ ଶୁଭିବା, ଏବଂ ଝାଡ଼ା ବାନ୍ତି ସେଟା ଗୋଟେ କମନ୍ ସିମ୍ପଟମ୍ ଏଥିରେ ହେଇଯାଇଛି। ଆଗରୁ ବି ଆମେ ଶୁଣିଥିଲେ, ପ୍ରଥମ ଥର ବି ହେଉଥିଲା ଏତେ, କିନ୍ତୁ ଝାଡ଼ା ବାନ୍ତି ଗୋଟେ କମନ୍ ସିମ୍ପଟମ୍ ହେଇଗଲାଣି। ସ୍କିନ୍ରେ ରାସେସ୍ ଗୁଡ଼ା ସେଟା ଗୋଟେ ହେଇଗଲାଣି, ହାଲିଆ ଲାଗିବା, ମୁଣ୍ଡ ବିନ୍ଧିବା, ସେଗୁଡ଼ା ଆଗରୁ ବି ଥିଲା, ସେଗୁଡ଼ା ବି ଏବେ ବି ପ୍ରୋମିନେଣ୍ଟ ଅଛି। କିନ୍ତୁ କିଛି କିଛି ନୂଆ, ଯେମିତି କାନ ଆଖିର କମ୍ପ୍ଲେନ୍, ସେଗୁଡ଼ା ଆଗରୁ ନଥିଲା, ସେଗୁଡ଼ା କିଛି ଏଥର ଆସିଗଲାଣି, ଯେଉଁଟାକି ଆଗରୁ ନଥିଲା। କପଡ଼ା ମାସ୍କ ନ ପିନ୍ଧି ଟ୍ରିପଲ୍ ଲେୟର୍ ଡବଲ୍ ମାସ୍କ ଲଗାଇବାକୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ। କୋଭିଡ୍ ପଜିଟିଭ୍ ଥିଲେ କ'ଣ ଖାଇବେ କ'ଣ ଖାଇବେ ନାହିଁ ତାହା ବି ଗୁରୁତ୍ୱପୂର୍ଣ୍ଣ। ଘରେ ରହି ଆପଣ ଔଷଧ ଖାଇବା କେତେ ନିରାପଦ, ଶୁଣନ୍ତୁ।
ଆପଣ ଯେମିତି ଆମେ ଜାଣିଛେ ଆମେ ମାସ୍କ ପିନ୍ଧିବା, ମୋର ରିକ୍ୱେଷ୍ଟ ହେଲା ପ୍ଲିଜ୍ ଡବଲ ମାସ୍କ ପିନ୍ଧନ୍ତୁ ଏବଂ ଟାଇଟ୍ ଫିଟିଂ ସର୍ଜିକାଲ 3-ply ମାସ୍କ ବି ଆପଣ ପିନ୍ଧିପାରିବେ, ବହୁତ ଶସ୍ତା ସେଗୁଡ଼ା, 5-6 ଟଙ୍କା ପଡ଼ିବ ଗୋଟା, ବଲ୍କରେ କିଣିଲେ 3-4 ଟଙ୍କା ପଡ଼ିବ, ସେଥିରୁ 2 ପିନ୍ଧିବେ ଆଉ ଯେତେ ଫ୍ରିକ୍ୱେଣ୍ଟଲି ଆପଣ ବାହାରକୁ ମାନେ ତାକୁ ଯାଉଥିବେ ଥରେ ଆସିଲା ପରେ ତାକୁ ଡିସ୍ପୋଜେବୁଲ୍ ଗୁଡ଼ା, ତେଣୁ ତାକୁ ସିଙ୍ଗଲ ୟୁଜ୍ ପରେ ଡିସ୍ପୋଜ୍ କରିଦେଉଥିବେ। ଦ୍ୱିତୀୟ ହେଲା ହ୍ୟାଣ୍ଡ ୱାଶ୍, ସାନିଟାଇଜେସନ୍ ଯେଉଁଟା ସେଟାକୁ ମେଣ୍ଟେନ୍ ରଖିବେ, ସୋସିଆଲ୍ ଡିଷ୍ଟାନ୍ସିଂଟାକୁ ଆଉ ଟିକିଏ 2-3 ମିଟର ଭାବୁଛି, ସେଇଟା ଯେହେତୁ ବର୍ତ୍ତମାନ ଏୟାରବର୍ନ ଡିଜିଜ୍ ଏଇଟା ଜଣାପଡ଼ିଲାଣି, ଏୟାରବର୍ନରେ ବି ଏଇଟା ହେଇପାରେ, ତେଣୁ ସୋସିଆଲ୍ ଡିଷ୍ଟାନ୍ସରେ ଆପଣ ଯେତେ ଦୂରରେ ରହିପାରିବେ ଗୋଟେ ଲୋକଠୁ। ଆଉ 3 ସି କରିବେ ନାହିଁ, କ'ଣ କରିବେ ନାହିଁ, କ୍ଲୋଜ୍ କଣ୍ଟାକ୍ଟରେ ଲୋକଙ୍କ ରହିବେ ନାହିଁ ପ୍ରଥମ, ସେଇଟା ହେଉଛି ପ୍ରଥମ ସି। ଦ୍ୱିତୀୟ ସି ହେଲା କ୍ରାଉଡ଼େଡ଼୍ ପ୍ଲେସେସ୍କୁ ଯିବେ ନାହିଁ, ଏବଂ ତୃତୀୟ ସି ହେଲା କ୍ଲୋଜ୍ ସ୍ପେସେସ୍, ମାନେ ଗୋଟେ ନିବୁଜ ଘର କିମ୍ବା ଗୋଟେ ବନ୍ଦ ଘର କିମ୍ବା ଗୋଟେ ଯେଉଁଟା ଇନ୍ଡୋର୍ ଫାସିଲିଟିକି ଆପଣ ତାକୁ ଆଭଏଡ୍ କରିବେ। ଏଇ 3 ଜିନିଷ ଯଦି କରିଦେବେ, 3 ସିକି ଆଭଏଡ୍ କରିବେ, ଆଉ ତା ପ୍ରଥମରୁ ଯାହା କହିଲେ ଆମର ଯେଉଁ ଅଛି ବେସିକ୍ ମାସ୍କ, ଡବଲ୍ ମାସ୍କ ନେବେ, ସାନିଟାଇଜେସନ୍ କିମ୍ବା ହ୍ୟାଣ୍ଡ ୱାଶ୍ଟାକୁ ରଖିଲେ, ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କରିବେ, ଏତିକି ଯଦି କରିବେ ତାହେଲେ ଆପଣ ରୋଗ ହେବାର ସମ୍ଭାବନାଟା ବହୁତ ନମିନା। କିଛି ଦେହ ଖରାପ ହେଲେ ଗଭର୍ଣ୍ଣମେଣ୍ଟର ହେଲ୍ପ ଲାଇନ୍ ଅଛି, ନହେଲେ ପ୍ରାଇଭେଟ୍ ଟେଲିକନସଲଟେସନ୍ ଫାସିଲିଟି ଅଛି, ଆପଣ ଟେଲିକନସଲଟେସନ୍ରେ ଭଲ ଭଲ ଡାକ୍ତରଙ୍କ ସହିତ କଥା ହୋଇପାରିବେ, ତେଣୁ ତାଙ୍କର ଆଡ଼ଭାଇସ୍ ନେଇକି ତେଣୁ ଆଗକୁ ଯାହା ବଢ଼ିବେ। ଓଡ଼ିଶାର ସ୍ଥିତି ଏବେ ଦିନକୁ ଦିନ ବିଗୁଡ଼ୁଛି, ତେବେ ଗୁଜବକୁ ବିଶ୍ୱାସ ନ କରି ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ବର୍ତ୍ତମାନ ଦ୍ୱିତୀୟ ଲହରର ପରିସ୍ଥିତିରେ ବା COVID-2 ଆପଣ ବିଶ୍ୱକୁ ଦେଖନ୍ତି ବା ଦେଶକୁ ଦେଖନ୍ତି, ଓଡ଼ିଶାର ପରିସ୍ଥିତି ଯଥେଷ୍ଟ ଭଲ ଅଛି, ଆମ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଚାଲିଛି, ପ୍ରତ୍ୟେକ ଦିନ ଲୋକ ଟିକା ନେଉଛନ୍ତି ଆଉ ସେ ଭିତରେ ଚିକିତ୍ସା ମଧ୍ୟ ଚାଲିଛି, ମୃତ୍ୟୁ ସଂଖ୍ୟା ନିୟନ୍ତ୍ରଣରେ ରହିଛି, ରୋଗୀ ସଂଖ୍ୟା ବଢ଼ି ଚାଲିଛି କିନ୍ତୁ ଅନ୍ୟ ରାଜ୍ୟମାନଙ୍କଠୁ ଅନେକ କମ୍। ଆପଣ ଜାଣନ୍ତି ମହାରାଷ୍ଟ୍ର ଭଳି ରାଜ୍ୟରେ ଦିନକୁ 80,000 ଯାଏଁ ରୋଗୀ ସଂଖ୍ୟା ବର୍ତ୍ତମାନ ବଢ଼ିଗଲାଣି, ଆଉ ସେମିତି ପଞ୍ଜାବ, ଉତ୍ତରପ୍ରଦେଶ, କେରଳ, ଛତିଶଗଡ଼ରେ ହୁ ହୋଇ କରୋନାର ସମସ୍ୟା ବଢ଼ି ଚାଲିଛି, କିନ୍ତୁ ତାକୁ ଦେଖିଲେ ଆମ ରାଜ୍ୟର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି ଆଉ ଏଠି ଯେଉଁମାନେ ଅଛନ୍ତି ସେମାନେ ଭାଗ୍ୟବାନ। କଟକରୁ ଇମ୍ରାନ ଖାନ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାତିଙ୍କ ସହ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଡାକ୍ତରଖାନାର ଅକ୍ସିଜେନ୍ ଅଭାବକୁ ନେଇ ଦୁଃଖ ଜଣାଇବା ବେଳେ କ୍ୟାମେରା ଆଗରେ କାନ୍ଦି ପକାଇଛନ୍ତି ଡାକ୍ତର। ଡାକ୍ତରଖାନାରେ ବଳକା ରହିଛି ଖୁବ୍ କମ୍ ଅକ୍ସିଜେନ୍, ସରିଗଲେ ବଞ୍ଚିବେନି ରୋଗୀ, ଏକଥା କହିବା ବେଳେ କାନ୍ଦି ପକାଇଲେ ଡାକ୍ତର, ଏମିତି ଏକ ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀର ଏକ ହସ୍ପିଟାଲରେ। ଡାକ୍ତରଖାନାରେ ବଳକା ରହିଛି ଖୁବ୍ କମ୍ ଅକ୍ସିଜେନ୍, ସରିଗଲେ ବଞ୍ଚିବେନି ରୋଗୀ, ଅକ୍ସିଜେନ୍ ଅଭାବକୁ ନେଇ କାନ୍ଦି ପକାଇଲେ ଡାକ୍ତର, ଏମିତି ଏକ ଭାବପ୍ରବଣ ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀର ଏକ ହସ୍ପିଟାଲରେ। କରୋନାର ଦ୍ୱିତୀୟ ଲହର ଏବେ ଦେଶରେ ତାଣ୍ଡବ ରଚିଥିବା ବେଳେ ବିଭିନ୍ନ ରାଜ୍ୟରେ ଆବଶ୍ୟକତାଠାରୁ ମହଜୁଦ ଥିବା କମ୍ ଅକ୍ସିଜେନ୍ ପାଲଟିଛି ଚିନ୍ତାର କାରଣ। ସଠିକ୍ ସମୟରେ ଅକ୍ସିଜେନ୍ ନ ମିଳିବାରୁ ଅନେକ ରୋଗୀ ଅକାଳ ମୃତ୍ୟୁରେ ପଡ଼ୁଥିବାର ଦୁଃଖଦ ଖବର ଆସୁଛି। ତେବେ ସବୁଠାରୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି ରାଜଧାନୀ ଦିଲ୍ଲୀରେ। ଦିନକୁ ଦିନ ଅକ୍ସିଜେନ୍ର ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଚାହିଦା ତୁଳନାରେ ଯୋଗାଣ ସମ୍ଭବ ହୋଇପାରୁନି, ଏହା ଏବେ ବ୍ୟଥିତ କରିଛି ଜଣେ ଡାକ୍ତରଙ୍କୁ। Whatever cylinders are there, we are trying to put them on the ICU beds, all those things, because ultimately they are forced quarantine and there could be accidents also. So, sir, by when you think that your oxygen stock will last? We were expecting, because now what we have done is, whatever volume of oxygen we are giving, we have tried to little tweak it so that it can last more. Hardly, if at all something is there, it may be 2 or something. How many patients you have? 110 patients on oxygen. How many people are on ventilators and ICU? There are about 12 patients which are on ventilator and BiPAP. There are 85 patients which are more than 5 liters per minute oxygen supplies. There are other people, they are also there. There are cancer patients, there are cardiac patients. And ultimately, it will be very, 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 very deplorable condition, very, very unfortunate condition. We probably, you see, we as a doctor, we as a hospital, we are supposed to give life. If we cannot give them oxygen even, what is the situation? The patient comes to the patient will die.
ଡାକ୍ତରଖାନାରେ ଅକ୍ସିଜେନ୍ ଅଭାବକୁ ନେଇ ଦୁଃଖ ଜଣାଇବା ବେଳେ କ୍ୟାମେରା ଆଗରେ କାନ୍ଦି ପକାଇଛନ୍ତି ଡାକ୍ତର। ଦିଲ୍ଲୀର ଶାନ୍ତି ମୁକୁନ୍ଦ ହସ୍ପିଟାଲର ସିଓ ଡାକ୍ତର ସୁନୀଲ ସାଗର ଅକ୍ସିଜେନ୍ ଅଭାବକୁ ନେଇ କହିଛନ୍ତି, ପରିସ୍ଥିତି ଅତି ଜଟିଳ, ଆମ ପାଖରେ ଖୁବ୍ କମ୍ ଅକ୍ସିଜେନ୍ ବାକି ରହିଛି, ସେତିକିରେ ମାତ୍ର 2 ଘଣ୍ଟା କାମ ଚଳେଇ ହେବ। ଯଦି ସେତିକି ସରିଯାଏ ଏବଂ ଖୁବ୍ ଶୀଘ୍ର ଅକ୍ସିଜେନ୍ ଯୋଗାଇ ନ ଦିଆଯାଏ ତାହେଲେ ବଞ୍ଚିବେନି ରୋଗୀ, ଏତିକି କହି ନିଜର କୋହ ସମ୍ବରଣ କରିପାରିନଥିଲେ। ଦିଲ୍ଲୀରେ କରୋନା ପରିସ୍ଥିତି ଭୟଙ୍କର ହେବାରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ କ୍ରମେ ଜରୁରୀକାଳୀନ ଭିତ୍ତିରେ ସମସ୍ତ ହସ୍ପିଟାଲକୁ ଅକ୍ସିଜେନ୍ ଯୋଗାଇବାର ସମସ୍ତ ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ତଥାପି ଦିନକୁ ଦିନ ବଢ଼ି ଚାଲିଛି ଏହାର ଆବଶ୍ୟକତା। ଦିଲ୍ଲୀର ଆବଶ୍ୟକତା ପୂରଣ ପାଇଁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅକ୍ସିଜେନ୍ ଆବଶ୍ୟକତା ସଂକ୍ରାନ୍ତୀୟ ଏକ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗ୍ରହଣ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବ୍ରହ୍ମପୁର ଘୋଷାଣୀ ନୂଆଗାଁ ଓଭରବ୍ରିଜ୍ ଉପରେ ଅଘଟଣ। ଓଭରବ୍ରିଜ୍ ଉପରୁ ରେଳ ଧାରଣାକୁ ନେଇ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକ ଜଣକୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୁଲିସ୍ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ବାସୁଦେବପୁର ବ୍ଲକ ମିଲିଘେରି ଗାଁରେ ବେଆଇନ ଭାବେ ଆଧାର କାର୍ଡ ପ୍ରସ୍ତୁତ ବେଳେ ପୁଲିସର ଚଢ଼ାଉ। ଚଢ଼ାଉରେ ଜଣକୁ ଗିରଫ କରିବା ସହ ବ୍ୟବହୃତ ମେସିନାରୀ ସରଞ୍ଜାମକୁ ଜବତ କରିଛି ପୁଲିସ। କୌଣସି ସୂତ୍ରରୁ ଖବର ପାଇ ପୁଲିସ ସମ୍ପୃକ୍ତ ଅଞ୍ଚଳର ଏକ ଘର ଭିତରେ ଆଧାର କାର୍ଡ ପ୍ରସ୍ତୁତ ହେଉଥିବା ଜାଣି ଚଢ଼ାଉ କରିଥିଲା। ଘର ଭିତରୁ ଆଧାର କାର୍ଡ ଉଠାଉଥିବା ବ୍ୟକ୍ତିଙ୍କୁ ଧରିବା ସହ ବ୍ୟବହୃତ ପ୍ରିଣ୍ଟର ଓ ଅନ୍ୟାନ୍ୟ ମେସିନାରୀ ଜବତ କରିଛି। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।